ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆସନ୍ନ ମରୁଡ଼ିକୁ ନେଇ ସମସ୍ତ ଚାଷୀକୂଳ ଏବେ ମଥାରେ ହାତ ଦେଇ ବସିଛନ୍ତି। ତେଣୁ ଚାଷୀଙ୍କର 14 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗରେ ଅଖିଳ ଭାରତ କୃଷକ ସଭା ତିରିଙ୍ଗ କମିଟି ତରଫରୁ ତିରିଙ୍ଗ ବ୍ଲକ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଅଞ୍ଚଳ ମରୁଡ଼ି ବୋଲି ଘୋଷଣା କରିବା ଆମର ଦାବି, କୃଷି ଋଣ ଆମର ଦାବି, ନାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ। ତେବେ ଏହି କାର୍ଯ୍ୟକ୍ରମରେ ବାମନଘାଟି ଅଞ୍ଚଳର ବିଶିଷ୍ଟ ଚାଷୀ ନେତା ପାରାଉ ହାଁସଦା, ଦୁର୍ଗାଚରଣ ମାରାଣ୍ଡି ଓ ରାମ ସରେନ ପ୍ରମୁଖଙ୍କ ନେତୃତ୍ୱରେ ଚାଷୀମାନେ ଧାରଣା ଦେଇଥିଲେ। ଆଉ କେନ୍ଦ୍ର ସରକାରଙ୍କର କଳା କୃଷିନୀତି ପ୍ରତ୍ୟାହାର କରିବା ସହ ତିରିଙ୍ଗ ବ୍ଲକର ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା ଦାବି ରଖିଥିଲେ। ପରେ ତିରିଙ୍ଗ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 14 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଏ କୃଷକ ଦାବି ଦିବସ, ଏ କୃଷକ ଦାବି ଦିବସ କାହିଁକି ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଶେଷ ଜିଲ୍ଲା ତିରିଙ୍ଗ, ମୟୂରଭଞ୍ଜର ଶେଷ ବ୍ଲକ ତିରିଙ୍ଗ, ଶେଷ ତହସିଲ ଅଫିସ ତିରିଙ୍ଗ, ଏଇଠି ନର ନରେଇ ସମେତ ଆଜି ଯେଉଁ ପଟୁଆରରେ ଏଇ ପ୍ରଚଣ୍ଡ ରୁଦ୍ରରେ ପଟୁଆରରେ ଆସିକରି ଯେଉଁ ରଣହୁଙ୍କାର ବା ସିଂହନାଦ ଦେଇଛନ୍ତି, କ'ଣ ପାଇଁ ଯେ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ଦାବି, ଏବଂ ଏଇ ଯେଉଁମାନେ କୃଷି ଋଣ ନେଇଥିବେ କିମ୍ବା ଫନ୍ଦ ଫିକାରୀ ଯାହା ହଉ ଋଣ ନେଇଥିବେ ସେମାନଙ୍କୁ ପୁନର୍ବାର ଋଣ ଯୋଗାଇ ଦିଆଯାଉ, ଏବଂ ଭୂମିହୀନକୁ ଭୂମି ଯୋଗାଇ ଦିଆଯାଉ। ଏଇଠି ଅଛି ବାର୍ଦ୍ଧକ୍ୟ ଭତ୍ତାକୁ ଅଭିବୃଦ୍ଧି କରିବା ମାସକୁ 2000, ବେକାରୀ ଭତ୍ତା, ଏବଂ ଏଇଠି ଅଛି ଆମର ଯେଉଁ ବିସ୍ଥାପିତ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ରାମବେଡ଼ା ସେମାନଙ୍କୁ ପ୍ୟାକେଜ୍ ଦେବା କଥା, ସେଇଟା ଠିକ୍ ଭାବରେ ଦିଆଯାଉନି। ସର୍ଭେ ଯେଉଁ କରାହେଇଛି ଲୁଟ୍ର ସର୍ଭେ, ହରି ଲୁଟ୍, ତେଣୁ ପୁନର୍ବାର ତାକୁ ରିଭିଜନ୍ କରାଯାଉ, ଏବଂ ଏଇଠି ଗୋଟେ ନୂଆଡ଼ିର ଯେଉଁଟା ପୂର୍ବକାଳରୁ ସାରନା ଧର୍ମକୁ ମାନି ଆସିକରି ଜାହିରା କରିଥିଲେ ସେ ଜାହିରାରେ ଜଣେ ବାଡ଼ କରିଛି ତାକୁ। ଏ ଅଞ୍ଚଳ ଆଦିବାସୀ ବହୁଳାଞ୍ଚଳ, ଆଦିବାସୀମାନେ ଖଟନ୍ତି, ଖାଆନ୍ତି, ଲୁଟନ୍ତି ନାହିଁ। ସେଇ ଆଦିବାସୀ ସର୍ବହରାମାନେ ଆଜି ଏଇ ମରୁଡ଼ିରେ ପ୍ରପୀଡ଼ିତ ରହି ଆଜି ସେଇ ଆଦିବାସୀମାନେ ତାଙ୍କ ନିଜର ନାର୍ଯ୍ୟ ଦାବି ପାଇଁ ଆଜି ଏଇ ପ୍ରଚଣ୍ଡ ରୁଦ୍ରରେ ଆସିକରି ସେମାନେ ରଣହୁଙ୍କାର ଦେଇକରି ତହସିଲ ବାବୁକୁ, ବିଡ଼ିଓ ବାବୁକୁ ଦାବିପତ୍ର ଦେଇଛୁ। ଏ ଦାବିପତ୍ର ହେଉଛି 14 ଦଫା ଦାବିପତ୍ର। ଏହାଙ୍କ ନେତୃତ୍ୱରେ ଆଜି ଆମର ଦିଲ୍ଲୀ ରାଜ୍ୟପାଳକୁ ଯିବ, ରାଜ୍ୟପାଳ ଦିଲ୍ଲୀ ଏବଂ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଦେବ। କିନ୍ତୁ ଏଇ ଦାବି ଯଦି କାର୍ଯ୍ୟକାରୀ ନ ହୁଏ ତାହେଲେ ଆଗାମୀ ଦିନରେ ପୁନର୍ବାର ଆମେ ଏଇ ପ୍ରକାର ବହୁ ସଂଖ୍ୟାରେ ଆସି ଧାରଣାରେ ବସିବୁ, ରାଜରାସ୍ତାକୁ ନେବୁ। ଏହା ଆମର ପ୍ରତିଶ୍ରୁତି, ଏହା ଆମର ପ୍ରତିଶ୍ରୁତି। ଏ ଆନ୍ଦୋଳନ ଚାଲୁ ରହିବ, ଏ ଆନ୍ଦୋଳନ ଚାଲୁ ରହିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।